ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ଓଡ଼ିଶା ଜବ୍ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଏସ୍ଏସ୍ସି ତରଫରୁ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ବାହାରିଛି। ଯଦି ଆପଣମାନେ ଆଗ୍ରହ ଅଛନ୍ତି, ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓଟିରେ ମୁଁ ଏ ପୋଷ୍ଟ ବିଷୟରେ ଅଲ୍ ଡିଟେଲ୍ସ କହିଛି। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଟୋଟାଲ୍ ପୋଷ୍ଟ ରହିଛି 87ଟି। ପୋଷ୍ଟର ନାଁ ରହିଛି ସବ୍ ଇନ୍ସପେକ୍ଟର ପୋଷ୍ଟ। ତ ଏଥିରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କିପରି ରହିଛି ନା, ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 46ଟି ପୋଷ୍ଟ ରହିଛି, ସେଥିରୁ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 15ଟି ପୋଷ୍ଟ। ଏସ୍ ସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 11ଟି ପୋଷ୍ଟ ରହିଛି, ସେଥିରୁ ଚାରୋଟି ପୋଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଏସ୍ ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ 15ଟି ପୋଷ୍ଟ ରହିଛି, ସେଥିରୁ ପାଞ୍ଚଟି ପୋଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଏସ୍ ସି ବି ସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 15ଟି ପୋଷ୍ଟ ରହିଛି, ସେଥିରୁ ପାଞ୍ଚଟି ପୋଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ବାକି ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ ଡେଟ୍, ଷ୍ଟାର୍ଟିଂ ଡେଟ୍ ରହିଛି 23 ଡିସେମ୍ବର 2021ରୁ। ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନାହିଁ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆଭେଲେବୁଲ୍ ହେଇନାହିଁ। କ୍ୱାଲିଫିକେସନ୍ ଏଥିପାଇଁ ରହୁଛି, ନିହାତି ଭାବରେ ଡିଗ୍ରୀ କରିଥିବା ଦରକାର। ଡିଗ୍ରୀ ଛଡ଼ା ଅନ୍ୟ କୌଣସି କ୍ୱାଲିଫିକେସନ୍ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଏଥିପାଇଁ ରହିଛି, ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷ ରହିଛି, ଏସ୍ ଟି, ଏସ୍ ସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ, ଡିଜେବିଲିଟି କ୍ୟାଣ୍ଡିଡେଟ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ରହିଛି। ଆପ୍ଲିକେସନ୍ ଫି ଏଥିପାଇଁ ଜେନେରାଲ୍, ଓବିସି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 200 ଟଙ୍କା ରହିଛି। ଏସ୍ ଟି, ଏସ୍ ସି, ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହିଛି। ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମ୍ ଏବଂ ଭାଇବା ରହିବ। ଏଥିରେ ଅବଟେନ୍ କରିଥିବା ମାର୍କ ଅନୁସାରେ ସିଲେକ୍ସନ୍ ହେବ। ସିଲେକ୍ସନ୍ ଲିଷ୍ଟ ଅଫିସିଆଲ୍ ୱେବସାଇଟ୍ରେ ପବ୍ଲିଶ ହେଇଯିବ। ସାଲାରୀ ରହିଛି 15,500 ଟଙ୍କା। ଏଥିପାଇଁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଲୋକେସନ୍ ଅଲ୍ ଓଭର୍ ଓଡ଼ିଶା ରହିଛି। ଜବ୍ ଟାଇପ୍ ପରମାନେଣ୍ଟ ଅଛି। କାଟାଗୋରୀ ଷ୍ଟେଟ୍ ଜବ୍ ରହିଛି। ଏଥିପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ନା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଏବଂ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯଦି ଥାଏ, ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆଧାର କାର୍ଡ଼ ଓରିଜିନାଲ୍ ଏବଂ ସିଗ୍ନେଚର୍ ମଧ୍ୟ ଦରକାର। ଏଥିପାଇଁ କ୍ୟାଣ୍ଡିଡେଟ୍କୁ ନିହାତି ଭାବରେ ଭାରତୀୟ ନାଗରିକ ହୋଇଥିବା ଦରକାର। ତାଙ୍କର ଗୁଡ଼୍ ମେଣ୍ଟାଲ୍ ଆଉ ଫିଜିକାଲ୍ ହେଲ୍ଥ ଥିବା ଦରକାର। କ୍ୟାଣ୍ଡିଡେଟ୍ କୌଣସି ବି କ୍ରିମିନାଲ୍ ଅଫେନ୍ସରେ ନ ରହିଥିବା ଦରକାର। ଏଥିପାଇଁ ନିହାତି ଭାବରେ ଓରିଜିନାଲ୍ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର ID ରହିଥିବା ଦରକାର। ଅଧିକ ଡିଟେଲ୍ସ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚେକ୍ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ନିତିଦିନର ଜବ୍ ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।